ଏଇ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ସମାଜରେ ଆପଣମାନେ ସମସ୍ତେ ହେଉଛନ୍ତି ପ୍ରତିବିମ୍ବ। ଖାଲି ଯେ ପ୍ରତିବିମ୍ବ ତାହା ନୁହଁ, ଆପଣମାନେ ସମାଜର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କର ଏଇ ସମାଜ ପ୍ରତି, ଏଇ ସମାଜରେ ବସବାସ କରୁଥିବା ସମସ୍ତ ଲୋକଙ୍କ ପ୍ରତି କିଛି କର୍ତ୍ତବ୍ୟ ରହୁଛି। ଆପଣମାନେ ସେଇ ଯେଉଁ ନ୍ୟୁଜ୍ କି ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି ତାହା ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କର ଏଇ ନ୍ୟୁଜ୍ ମାଧ୍ୟମରେ ଲୋକମାନେ ସଚେତନ ହେଉଛନ୍ତି, ବିଭିନ୍ନ ଭଲ ଖରାପ ଖବର ଜାଣିପାରୁଛନ୍ତି। ତେଣୁ ଆପଣ ଆଜି ଦେଖୁଥିବେ କିଛି ସେମିତି ସମ୍ବାଦ ପରିବେଷଣ ହେଉଛି ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ କୁହନ୍ତୁ କି କୌଣସି ବିଭିନ୍ନ ଗଣମାଧ୍ୟମରେ, ଯେଉଁଟାକି ବହୁତ ଅଶ୍ଳୀଳ ଭାବରେ ପରିବେଷଣ କରାଯାଇଛି। କିଛି ସାମ୍ବାଦିକ ଭାଇମାନେ, କିଛି ଗଣମାଧ୍ୟମର ମାଲିକମାନଙ୍କର ଏଇ ଯେଉଁ ଦ୍ୱାରା ପ୍ରସାରଣ କରାଯାଇଛି ସେ ନ୍ୟୁଜ୍ଟି, ଆମର ଓଡ଼ିଶାର ସଂସ୍କୃତି ତାର ପରମ୍ପରାକୁ କିଛିଟି ସମ୍ବାଦ ଜରିଆରେ ତାକୁ କଳଙ୍କିତ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଏଠି ଏହାର ଦୃଢ଼ ପ୍ରତିବାଦ କରି ମୁଁ ସେମାନଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି। ଯେଉଁ ଭାଇମାନେ ଏଇ ସମ୍ବାଦକୁ ପରିବେଷଣ କରିଛନ୍ତି କି ଯେଉଁମାନେ ସମ୍ବାଦ, ଯେଉଁ ସାମ୍ବାଦିକ ଭାଇମାନେ ଏଇ ଟାଇପ୍ର ସମ୍ବାଦ କରୁଛନ୍ତି ଆଉ ଯେଉଁମାନେ ତାକୁ ପ୍ରସାରଣ ବି କରିବା ପାଇଁ ଅନୁମତି ଦେଉଛନ୍ତି, ଏଇଟା କେତେ ମାତ୍ରାରେ ଠିକ୍? ଯେ ସମାଜରେ ଆମେ ସମସ୍ତେ ଗୋଟେ ସଭ୍ୟ ସମାଜରେ ବସବାସ କରୁଛନ୍ତି, ଆପଣମାନେ ବି ରହୁଛନ୍ତି ସେ ସମାଜରେ, ସମସ୍ତଙ୍କର ଗୋଟେ ପରିବାର ରହୁଛି, ବାପା ମା ଭାଇ ଭଉଣୀ ପିଲାମାନେ ବି ରହୁଛନ୍ତି। ସେଇ ସମ୍ବାଦ ଜରିଆରେ ଯେଉଁ ପ୍ରକାର ଭାଷାର ପ୍ରୟୋଗ କରାଯାଇଛି ତାହା କେତେ ମାତ୍ରାରେ ଯୁକ୍ତିଯୁକ୍ତ ଆଉ କେତେ ଠିକ୍, ସେଇଟା ପାଇଁ ଆପଣମାନେ ଭଲ ଭାବେ ଜାଣିଥିବେ। ସେଥିପାଇଁ ମୁଁ ଅନୁରୋଧ ବି କରିବି ସେମାନଙ୍କୁ, ଏଇ ବାର୍ତ୍ତା ପହଞ୍ଚାଇବି। ମୋର ଏତିକି ଅନୁରୋଧ, ଆପଣମାନେ ସେଇ ଟାଇପ୍ର ଯେଉଁ ସମ୍ବାଦ ପ୍ରସାରଣ କରୁଛନ୍ତି ଦୟାକରିକି ତାକୁ ବନ୍ଦ କରନ୍ତୁ। ଆଉ ସରକାରଙ୍କ ପାଖରେ ବି ମୁଁ ଏତିକି ଅନୁରୋଧ କରିବି କି ଏଇ ଯେଉଁ ଟାଇପ୍ର ସମ୍ବାଦ ପ୍ରସାରଣ ହେଉଛି ତା ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ, ଆଉ କିଛି କାର୍ଯ୍ୟାନୁଷ୍ଠାନ ବି ନିଅନ୍ତୁ ତାକି ଆମର ଏଇ ଯେଉଁ ଯୁବପିଢ଼ି ଉପରେ ହେଉ କି ଆମ ସମାଜ ଉପରେ ହେଉ କୌଣସି ପ୍ରକାର କଳଙ୍କିତ ଛାପ ନ ଛାଡ଼ିଯାଉ। ସମସ୍ତେ ମାନେ ଆପଣ ଦେଖୁଥିବେ ସେଇ ନ୍ୟୁଜ୍, ଆଜି ସବୁ ଆପଣ ଫେସବୁକ୍ କୁହନ୍ତୁ କି ସୋସିଆଲ ପ୍ଲାଟଫର୍ମରେ କୁହନ୍ତୁ, ସବୁଆଡ଼େ ସେଇ ପ୍ରକାର ସମ୍ବାଦ ପରିବେଷଣ କରାଯାଉଛି। ଆଉ ଆପଣମାନଙ୍କର ବି ସମାଜ ପ୍ରତି କେତେ କର୍ତ୍ତବ୍ୟ ରହୁଛି ଯେ ଆପଣମାନେ ସମାଜର ହିତ ପାଇଁ କିଛି ସମ୍ବାଦ ପରିବେଷଣ କରନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ବି କରୁଛନ୍ତି। ତାଦ୍ୱାରା ଲୋକମାନେ ସଚେତନ ହୁଅନ୍ତି, ଲୋକମାନଙ୍କର ସମାଜର ଉନ୍ନତି ହେଉ କି ଲୋକମାନଙ୍କର ବି କିଛି ଉନ୍ନତି ହେଉ, ଆପଣମାନଙ୍କର ସେଇ ସମାଜ ପ୍ରତି ଥିବା, ଆମେ ଯେହେତୁ ଗୋଟେ ସମାଜରେ ରହୁଛନ୍ତି ଆମ ସମସ୍ତଙ୍କର ସମାଜ ପ୍ରତି କିଛି ନା କିଛି କର୍ତ୍ତବ୍ୟ ରହିଛି। ସମାଜ ଆମକୁ ବହୁତ କିଛି ଦେଇଛି, ତେଣୁ ଆମର ବି କର୍ତ୍ତବ୍ୟ ରହୁଛି। ଆମେ ସମାଜରେ ବାସ କରୁଥିବା ସେ ସମସ୍ତ ଲୋକମାନଙ୍କ ପ୍ରତି କି ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ପାଳନ କରିବା। ଆପଣମାନେ ସାମ୍ବାଦିକ ହିସାବରେ ଆପଣ ସମାଜ ପ୍ରତି ସେଇ ନ୍ୟୁଜ୍ ପହଞ୍ଚାନ୍ତୁ ଯେଉଁ ନ୍ୟୁଜ୍ ଦ୍ୱାରା ସମାଜର କିଛି ଉନ୍ନତି ହୋଇପାରିବ କି ସେଇ ସମାଜରେ ବସବାସ କରୁଥିବା କିଛି ଲୋକମାନଙ୍କର ଉନ୍ନତି ହୋଇପାରିବ। ଏଇ ଟାଇପ୍ର ସମ୍ବାଦ ପ୍ରସାରଣ ଦ୍ୱାରା ମୋତେ କାହିଁ ଲାଗୁନି ଯେ ଏହାଦ୍ୱାରା ସମାଜରେ କିଛି ଉନ୍ନତି ହେଉଛି କି ଲୋକମାନଙ୍କ ପାଖରେ ସେଇ ବାର୍ତ୍ତା ପହଞ୍ଚିପାରୁଛି ଯେଉଁଟା ତାଙ୍କ ଉପକାରରେ ଆଗକୁ ଆସିବ। ସେଇକୁ ଆଖି ରଖି ମୁଁ ଏଇ ପ୍ରେସ୍ ମିଟ୍ ଡାକିଥିଲି ଯେ ଆମର ଆପଣମାନେ ଏବେ ଚର୍ଚ୍ଚାରେ ଥିବା ସମ୍ବାଦକୁ ସମସ୍ତେ ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି, କାରଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସେ ସମ୍ବାଦ ପହଞ୍ଚିଥିବ। ତଥାପି ମୁଁ ଏତିକି କହିବି ଯେ ସଲିନିଆନ୍ 2 ଆପଣଙ୍କର ଚର୍ଚ୍ଚାରେ ସବୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଅଛି, ସେଇଟା ସାୟଦ ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ପାଇଁ ଠିକ୍ ନୁହଁ, କାରଣ ଆମ ସଂସ୍କୃତି ଆମ ପରମ୍ପରା ବିଭିନ୍ନ ଜାଗାରେ ବହୁତ ଉଚ୍ଚରେ ରହିଛି। ତେଣୁ ସେଇ ଟାଇପ୍ର ସମ୍ବାଦକୁ ପରିବେଷଣ ନ କରାଯାଉ, ସେତିକି ମୁଁ ଅନୁରୋଧ କରିବି। ଦେଖନ୍ତୁ, ହଁ ସେଇଟା ମୁଁ ବୁଝିଲି ଯେ ଗଣମାଧ୍ୟମ ପ୍ରସାର, ଗଣମାଧ୍ୟମର କାମ ହେଉଛି ବିଭିନ୍ନ ପ୍ରକାର ନ୍ୟୁଜ୍କୁ ପ୍ରସାରିତ କରିବା, କିନ୍ତୁ ସେଇ ଜାଗାରେ ଯେତେ ଯେଉଁ ଭାଇମାନେ ମୋର ସେ ନ୍ୟୁଜ୍କୁ କରିବାକୁ ଯାଉଛନ୍ତି ସେମାନଙ୍କର ବି ସମାଜ ପ୍ରତି କର୍ତ୍ତବ୍ୟ ରହୁଛି। କେଉଁ ଟାଇପ୍ର ନ୍ୟୁଜ୍, ସମସ୍ତେ ସ୍ୱତନ୍ତ୍ର କହିବା ପାଇଁ ସ୍ୱାଧୀନ,
ସେମାନେ କିଛି ବି ବାର୍ତ୍ତା ସମାଜକୁ ଦେଇପାରିବେ, କିନ୍ତୁ ଆମର ବି କର୍ତ୍ତବ୍ୟ ଯେ ଆମେ ସେହି ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା କେମିତି। ଯେଉଁ ବାର୍ତ୍ତାଟା ସମାଜ ପାଇଁ ହିତକର ନୁହଁ ଆମେ ସେହି ବାର୍ତ୍ତାକୁ ପହଞ୍ଚାଇବା ଉଚିତ ବି ନୁହଁ। ତେଣୁ ସେଇ ଅନୁରୋଧ ମୋର ସମସ୍ତଙ୍କୁ ରହିବ ଯେ ଏମିତି କିଛି ବାର୍ତ୍ତା ସମାଜକୁ ନ ଦିଆଯାଉ ଯେଉଁଟା ସମାଜ କି ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଖରାପ ପ୍ରଭାବ ପକାଇବ। ନିଶ୍ଚିତ ଭାବରେ ଏଇ ପ୍ରେସ୍ ମିଟ୍ ଡାକିକି କହିବାର ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କ ପାଖରେ ଏଇ ମୋର ଏଇ ବାର୍ତ୍ତାଟି ପହଞ୍ଚୁ, ତାକି ସେମାନେ ସଚେତନ ହୁଅନ୍ତୁ। ଯେଉଁ ଗଣମାଧ୍ୟମ ବି ଏଇ ଟାଇପ୍ର ନ୍ୟୁଜ୍ କରିଛନ୍ତି କି ଯେଉଁ ସାମ୍ବାଦିକ ଭାଇମାନେ ମୋର କରିଛନ୍ତି, ସେମାନେ ସଚେତନ ହୁଅନ୍ତୁ। ଯଦି ସେମାନେ ସେଇ ଟାଇପ୍ର ପ୍ରସାରଣ ଆଗକୁ କରିଚାଲନ୍ତି, ନିଶ୍ଚିତ ଭାବରେ ଆମେ ସେସବୁ ଯାହା ବି ଆବଶ୍ୟକ ରହିବ ଆମେ ସେସବୁ କରିବୁ।